ଝରକାରୁ ଆସନ୍ତୁ ବିଶ୍ୱ ଚଢ଼େଇ ଦିବସ ଉପରେ ପ୍ରେସ୍ ସୂଚନା ବ୍ୟୁରୋ ଦ୍ୱାରା ପ୍ରକାଶିତ ଲେଖାରୁ ଆମ ଉପଯୋଗୀ ଏକ ଅଂଶ ପଢ଼ିବା। ପଠିତ ଗଳ୍ପରେ ଯେଉଁ ଘରଚଟିଆ ରାଜା ଲାଞ୍ଚ ନେଇଥିବା କଥା ହିଁ ସବୁ ପକ୍ଷୀଙ୍କୁ ଜଣାଇ ଦେଇଥିଲା, ସେ ରାଜଦରବାରରେ ଥିବା କାନ୍ଥ କୋରାରେ ବାସ କରିବା କଥା ଆମେ ମଧ୍ୟ ଗପରୁ ପଢ଼ିଲେ। ଘରଚଟିଆ ଯାହା ପୂର୍ବରୁ ବହୁଳ ପରିମାଣରେ ଦେଖାଯାଉଥିଲେ, ଏବେ ଅନେକ ସ୍ଥାନରେ ଏମାନଙ୍କୁ ଦେଖିବା ବିରଳ ହୋଇପଡ଼ିଛି। ଏହି କ୍ଷୁଦ୍ର ପ୍ରାଣୀମାନଙ୍କ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସୁରକ୍ଷା ଦେବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ଭାରତ ସରକାର ବିଶ୍ୱ ଚଢ଼େଇ ଦିବସ ରୂପେ ଘୋଷଣା କରିଛନ୍ତି। ସେମାନେ ଆମ ଇତିହାସ ଓ ସଂସ୍କୃତିର ବାର୍ତ୍ତାବହ ଅଟନ୍ତି। ତ ଆମେ ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖକୁ ବିଶ୍ୱ ଚଢ଼େଇ ଦିବସ ରୂପେ ପାଳନ କରିବୁ। ବୁଝିପାରିଲ? ହିନ୍ଦୀରେ ଗୌରैୟା, ତାମିଲରେ କୁର୍ଭି, ଉର୍ଦ୍ଦୁରେ ଚିରିଆ ନାମରେ ଜଣାଶୁଣା। ଚଢ଼େଇମାନେ ପିଢ଼ି ପରେ ପିଢ଼ି ଦୈନନ୍ଦିନ ଜୀବନର ଏକ ଅଂଶ ହୋଇ ଆସିଛନ୍ତି। ବର୍ତ୍ତମାନ ଦେଖାଯାଉଛି ବହୁ ଚଢ଼େଇ ବଂଶ ହ୍ରାସ ପାଇବାରେ ଲାଗିଛି। ଏହି ହ୍ରାସର କାରଣଗୁଡ଼ିକ ହେଲା ସୀସା ନଥିବା ପେଟ୍ରୋଲ ବ୍ୟବହାର ଯୋଗୁଁ ବିଷାକ୍ତ ଯୌଗିକ ଉତ୍ପାଦନ ହେତୁ ଯାହା ଚଢ଼େଇମାନେ ଖାଦ୍ୟ ପାଇଁ ନିର୍ଭର କରୁଥିବା କୀଟପତଙ୍ଗମାନଙ୍କୁ କ୍ଷତି ପହଞ୍ଚାଉଛନ୍ତି। ସହରୀକରଣ ସେମାନଙ୍କର ପ୍ରାକୃତିକ ବାସସ୍ଥାନ ପ୍ରତି ବିପଦ ସୃଷ୍ଟି କରିଛି। ଆଧୁନିକ କୋଠାଗୁଡ଼ିକ ଚଢ଼େଇମାନଙ୍କର ବସା ବାନ୍ଧି ରହିବା ପାଇଁ ସ୍ଥାନ ଦେଉନାହିଁ, ଯାହା ଫଳରେ ସେମାନେ ସେମାନଙ୍କ ଛୁଆମାନଙ୍କୁ ପାଳନ କରିବା ପାଇଁ ସ୍ଥାନ ପାଉନାହାନ୍ତି। ତେଣୁ ପଶୁପକ୍ଷୀମାନଙ୍କ ପ୍ରତି ଦୟା ମନୋଭାବ ସମସ୍ତେ ପୋଷଣ କରିବା ଉଚିତ। ସେମାନେ ଜୀବଜଗତର ସମ୍ପଦ। କିଏ? ପକ୍ଷୀମାନେ। ତ ବୁଝିପାରିଲ? ତ ଆମେ ଆଜିଠୁ ଶପଥ କରିବା ଯେ ଆମେ କେଉଁ ପକ୍ଷୀକୁ ମାରିବା ନାହିଁ। ଥ୍ୟାଙ୍କ ୟୁ।